17 ତାରିଖର ବିଜେପିର ସେବା ପକ୍ଷ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ଠାରୁ ଅକ୍ଟୋବର 2 ଯାଏଁ ସେବା ପକ୍ଷ ପାଳିବ ବିଜେପି ରକ୍ତଦାନ ଶିବିର ସ୍ୱାସ୍ଥ୍ୟ ଶିବିର ପର୍ଯ୍ୟାବରଣ ଓ ସ୍ୱଚ୍ଛତା ଅଭିଯାନ ମଧ୍ୟ କରାଯିବ ମନ୍ଦିର ଓ ବିଦ୍ୟାଳୟ ଡାକ୍ତରଖାନା ପୁଷ୍କରିଣୀରେ ସଫେଇ କାର୍ଯ୍ୟ କରିବ ଦଳ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରିବା ସହ ସେମାନଙ୍କୁ ଉତ୍ସାହିତ କରାଯିବ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ରାଜ୍ୟସ୍ତରୀୟ କମିଟି ତିଆରି ହୋଇଛି ବିଶ୍ୱର ସର୍ବାଧିକ ଲୋକପ୍ରିୟ ନେତା ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନଠାରୁ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଦୀର୍ଘ ଦିନ ଧରିକରି ସେବା ପକ୍ଷ ରୂପରେ ପାଳନ କରିଆସୁଛି ସେ ସମୟରେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ରକ୍ତଦାନ ଶିବିର ଆୟୋଜନ କରିବା ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରି ଚିକିତ୍ସା କରିବା ଠାରୁ ସ୍ୱାସ୍ଥ୍ୟ ପରୀକ୍ଷା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ କରିବା ପର୍ଯ୍ୟାବରଣକୁ ଗୁରୁତ୍ୱ ଦେଇ ବ୍ୟାପକ ଭାବରେ ମା ପାଇଁ ଗଛଟିଏର ଯେଉଁ କାର୍ଯ୍ୟ ଚାଲିଛି ତାକୁ କରି ବୃକ୍ଷରୋପଣ କରିବା ବିଭିନ୍ନ ମନ୍ଦିର ବିଦ୍ୟାଳୟ ଡାକ୍ତରଖାନା ପୁଷ୍କରିଣୀକୁ ସଫେଇ କରିକରି ସେ ଅଞ୍ଚଳରେ ସଫେଇର ବା ସ୍ୱଚ୍ଛତାର ଗୋଟେ ବାତାବରଣ ତିଆରି କରିବା जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।